ଆଜି ଆମେ ଏହି ଭିଡିଓ ମାଧ୍ୟମରେ କେତୋଟି କ୍ୱେଶ୍ଚିନ୍ର ଆନ୍ସର୍ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତ ଲଞ୍ଚ କରିଥିବା ଚନ୍ଦ୍ରଯାନଟି ଲ୍ୟାଣ୍ଡ କରିବାକୁ କେତେ ଦିନ ସମୟ ନେଇଥିଲା? 40 ଦିନ। ଏହି ବର୍ଷ ଏସିଆନ୍ କ୍ରୀଡ଼ା ପ୍ରତିଯୋଗିତାରେ ଓଡ଼ିଶାକୁ କିଏ ଜାଭେଲିନ୍ ଥ୍ରୋରେ ରୌପ୍ୟ ପଦକ ହାସଲ କରିଛନ୍ତି? କିଶୋର କୁମାର ଜେନା। ପୃଥିବୀରେ କ୍ଷୁଦ୍ରତମ ଦେଶର ନାମ କ'ଣ? ଏହା କେଉଁ ମହାଦେଶରେ ଅବସ୍ଥିତ? ଭାଟିକାନ ସିଟି। ଏହା ୟୁରୋପ ମହାଦେଶରେ ଅବସ୍ଥିତ। କରୋନା ଭାଇରସ ପ୍ରଥମେ କେଉଁ ସହରରୁ ବ୍ୟାପିଥିଲା? ଚୀନର ହୁଆନ। ଆର୍ବିଆଇର ଫୁଲ୍ ଫର୍ମ କ'ଣ? ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ। ଓଡ଼ିଆ ଭାଷାରେ ସର୍ବବୃହତ ଗ୍ରନ୍ଥ ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ରଚୟିତା କିଏ? ଗୋପାଳଚନ୍ଦ୍ର ପ୍ରହରାଜ। ପଞ୍ଚସଖା ମଧ୍ୟରେ ବୟୋଜ୍ୟେଷ୍ଠ କବି କିଏ? ବଳରାମ ଦାସ। ପରାଭବ ଏଥିରେ ଲାଗିଥିବା ଉପସର୍ଗଟି ଚିହ୍ନାଅ। ପରା। ଓଡ଼ିଆ ଭାଷାର ବର୍ଗବ୍ୟଞ୍ଜନ ସଂଖ୍ୟା କେତେ? 25। ଉତ୍କଳ ଜନନୀ କବିତାଟି କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରାପ୍ତ ହେଲା? 2020 ମସିହାରେ। ଜ୍ୟାମିତିର ଜନକ କାହାକୁ କୁହାଯାଏ? ୟୁକ୍ଲିଡ୍। କିଏ ପ୍ରଥମେ ଜିରୋର ବ୍ୟବହାର କରିଥିଲେ? ବ୍ରହ୍ମଗୁପ୍ତ। ଗୋଟିଏ ସମଘନର ବାହୁର ଦୈର୍ଘ୍ୟ 10 ମିଟର, ଏହାର ଘନଫଳ ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମଧ୍ୟରେ ପାର୍ଥକ୍ୟ କେତେ? 400। 95ର ଆନ୍ସାର କ'ଣ ହେବ? 294। ପ୍ରଥମ 20 ଗଣନ ସଂଖ୍ୟାର ମାଧ୍ୟମାନ କେତେ? 10.5। ବ୍ୟୁଟିଫୁଲ ର ଅପୋଜିଟ୍ ୱାର୍ଡ କ'ଣ? ଅଗ୍ନି। ହି ଇଜ୍ ରାଇଟିଂ ଏ ବୁକ୍, ଏହି ବାକ୍ୟକୁ ପାଷ୍ଟ ଟେନ୍ସରେ ଲେଖ। ହି ୱାଜ୍ ରାଇଟିଂ ଏ ବୁକ୍। ଟିଚର ଗେମ୍ ମି ଆନ୍ ଆପଲ, ଭଏସ୍ ଚେଞ୍ଜ କର। ଆନ୍ ଆପଲ୍ ୱାଜ୍ ଗିଭେନ୍ ଟୁ ମି ବାଇ ଟିଚର। 2ଟି ନିଷ୍କ୍ରିୟ ଗ୍ୟାସର ନାମ ଲେଖ। ହିଲିୟମ୍, ନିଅନ୍। ସାନ୍ଦ୍ରତାର ଏକକ କ'ଣ? କେଜି ବାଇ ଏମ୍ କ୍ୟୁ। 22 ନମ୍ବର, ଭାରତକୁ ଜଳପଥ କିଏ ଓ କେବେ ଆବିଷ୍କାର କରିଥିଲେ? ଭାସ୍କୋଡା ଗାମା 1498 ମସିହାରେ। 23 ନମ୍ବର, ଭାରତର କେଉଁ ସ୍ଥାନରେ ସର୍ବନିମ୍ନ ବୃଷ୍ଟିପାତ ହୋଇଥାଏ? ଆନ୍ସର୍, ରାଜସ୍ଥାନର ଜୈସାଲମେରରେ ସର୍ବନିମ୍ନ ବୃଷ୍ଟିପାତ ହୋଇଥାଏ। 24 ନମ୍ବର, ଭୂମିକମ୍ପକୁ କାହା ସାହାଯ୍ୟରେ ମପାଯାଏ? ଏହାର ଉତ୍ତର ରିକ୍ଟର ସ୍କେଲ। 25 ନମ୍ବର, ଆୟନ ଗ୍ୟାସ ବାୟୁମଣ୍ଡଳର କେଉଁ ସ୍ତରରେ ରହିଛି? ଏହାର ଉତ୍ତର ଥର୍ମୋସ୍ଫିୟର।